ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଆଟେଣ୍ଡେଣ୍ଟ ପୋଷ୍ଟ ପାଇଁ କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ କେମିତି ଆବେଦନ କରିବେ ତାର ଶେଷ ତାରିଖ କ'ଣ ରହିଛି ଡିଟେଲ୍ସ ଇନଫରମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ। ଓଡ଼ିଶା ଜବ ଲୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଓଡ଼ିଶା ଜବ ଲୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ମୋଟ ଉପରେ 28 ଭ୍ୟାକେନ୍ସି ରହିଛି। ପଦବୀର ନାଁ ରହୁଛି ଆଟେଣ୍ଡାଣ୍ଟ, ଯେଉଁଟା ପରିଚାରିକା କହୁଛନ୍ତି, ଏବଂ ଇଏ ସିଧାସଳଖ ଚୁକ୍ତିଭିତ୍ତିକ ନିଯୁକ୍ତି ରହୁଛି। କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହୁଛି ଆପଣଙ୍କର 6 ଇୟର୍ସ, ଦେନ୍ ରେଗୁଲାର ରହିବ। ଏବଂ ଏଥିରେ ଯେଉଁ ଭ୍ୟାକେନ୍ସି ରହିଛି ଏସ୍ସିମାନଙ୍କ ପାଇଁ ରହିଛି ମୋଟ ଉପରେ 4 ଭ୍ୟାକେନ୍ସି, ସେଥିରୁ ଫିମେଲ୍ମାନଙ୍କ ପାଇଁ ଗୋଟିଏ ରିଜର୍ଭ। ଏସ୍ଟିରେ ରହିଛି ମୋଟ ଉପରେ 6 ଭ୍ୟାକେନ୍ସି ରହିଛି, ସେଥିରୁ ଫିମେଲ୍ମାନଙ୍କ ପାଇଁ 2 ରିଜର୍ଭ। ଅନ୍ରିଜର୍ଭ ରହିଛି ମୋଟ ଉପରେ 18 ଭ୍ୟାକେନ୍ସି, ସେଥିରୁ ଫିମେଲ୍ମାନଙ୍କ ପାଇଁ ରହିଛି 6 ରିଜର୍ଭ। ମୋଟ ଉପରେ 28 ଭ୍ୟାକେନ୍ସି ରହିଛି, ସେଥିରୁ ଫିମେଲ୍ମାନଙ୍କ ପାଇଁ 9 ରିଜର୍ଭ ରହିଛି। ଏବଂ ଏଥିପାଇଁ ଯୋଗ୍ୟତା କ'ଣ ହେଇଥିବା ଦରକାର? ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବି, ଆପଣ ମଧ୍ୟ ଇଂରାଜୀ ପାସ୍ କରିଥିବେ କିମ୍ବା ତତୁଲ୍ୟ ଶିକ୍ଷା ଯୋଗ୍ୟତା, ଅର୍ଥାତ୍ ମଧ୍ୟ ଇଂରାଜୀ କହିଲେ ଆପଣ ମିନିମମ୍ ସପ୍ତମ ଶ୍ରେଣୀ ପାସ୍ କରିଥିବା ଦରକାର। ଯଦି ହାୟର କ୍ୱାଲିଫିକେସନ୍ ବି ଅଛି ଏଥିପାଇଁ ଇଲିଜିବୁଲ, କିନ୍ତୁ ଏହା ସହିତ ଆପଣଙ୍କର ଯେଉଁ ଜାତୀୟ ଗୋମହିଷ ଆଦି ପ୍ରଜନନ ରହୁଛି ସେଇଥିରୁ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ମିନିମମ୍ ଦରକାର, ଯେଉଁଟାକୁ NPCBB କହୁଛନ୍ତି, ଯଥା ନ୍ୟାସନାଲ୍ ପ୍ରୋଜେକ୍ଟ ଫର୍ କେଟଲ୍ ଆଣ୍ଡ ବୁଫାଲୋ ବ୍ରିଡ଼ିଂରୁ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ଏବଂ ଏଥିପାଇଁ ବୟସସୀମା କହିବି ଯଦି 18-32 ବର୍ଷ ରଖିଛନ୍ତି, 1-1-2018 ସୁଦ୍ଧା ବୟସସୀମା 18-32 ବର୍ଷ। ଏଜ୍ ରିଲାକ୍ସେସନ୍ ରହିବ, ଜନଜାତି ଆଉ SC ST ମାନଙ୍କ ପାଇଁ 5 ବର୍ଷର ଅପର୍ ଏଜ୍ ରିଲାକ୍ସେସନ୍ ରହିବ, ଅର୍ଥାତ୍ ସେମାନଙ୍କ ପାଇଁ ରହିବ 18-37 ବର୍ଷ। ଏବଂ ଏଥିପାଇଁ ଆପଣଙ୍କର ଅଲଗା ଯୋଗ୍ୟତା ଯେଉଁ ରହୁଛି, ଶାରୀରିକ ଦକ୍ଷତା ଯେଉଁ ରହୁଛି, ଆପଣ ଗୋଡ଼ ହେଲ୍ଥ ହେଇଥିବା ଦରକାର ଏବଂ ସାଇକେଲ ଚଲାଇ ପାରୁଥିବେ, ମିନିମମ୍ 5 ଫୁଟ୍ ହାଇଟ୍ ହେଇଥିବା ଦରକାର ଆପଣଙ୍କର ଶାରୀରିକ ଦକ୍ଷତା ଭିତରେ ଇଏ ରହିବ। ଏବଂ ଛାତି ପୁରୁଷମାନଙ୍କ କ୍ଷେତ୍ରରେ 30 ଇଞ୍ଚ ମିନିମମ୍ ହେଉଥିବା ଦରକାର। ଏବଂ ଇଏ ଯେଉଁ ଆପଣ କେଉଁମାନେ ଆବେଦନ କରିବେ, ଏଥିରେ କେବଳ ଆପଣଙ୍କୁ ବଲାଙ୍ଗୀର ଜିଲ୍ଲାର ପ୍ରାର୍ଥୀ ହିଁ କେବଳ ଆବେଦନ କରିବେ, ଅଦର ଯେ କ୍ୟାଣ୍ଡିଡେଟ୍ ଏଠି ଆବେଦନ କରିପାରିବେ ନାହିଁ, କେବଳ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପିଲା ହିଁ ଏଥିରେ ଆବେଦନ କରିବେ। ଏବଂ ଚୟନ ପ୍ରକ୍ରିୟା ରହିବ ଆପଣଙ୍କର ଟୋଟାଲ୍ ଉପରେ 100 ମାର୍କ ରହିବ, ଟୋଟାଲ୍ ଉପରେ 100 ମାର୍କରୁ ଆପଣଙ୍କ 50 ମାର୍କ ରହିବ ଯେଉଁ ଆପଣଙ୍କର ଏକ୍ସପିରିଏନ୍ସ ଉପରୁ, ଅର୍ଥାତ୍ 3 ବର୍ଷର ଏକ୍ସପିରିଏନ୍ସ ବାବଦକୁ ଆପଣଙ୍କୁ 30 ମାର୍କ ମିଳିଯିବ। 3 ବର୍ଷରୁ ଯଦି ଆପଣଙ୍କର ଏକ୍ସଟ୍ରା ଏକ୍ସପିରିଏନ୍ସ ଅଛି, ଅର୍ଥାତ୍ ଆଉ ଗୋଟିଏ 2 ବର୍ଷ ଅଧିକା ଅଛି, ଅର୍ଥାତ୍ 10 ମାର୍କ, ଅର୍ଥାତ୍ ପ୍ରତ୍ୟେକ ବର୍ଷ ପାଇଁ 5 ମାର୍କ ଆପଣ ପାଇବେ। ଯଦି 3 ବର୍ଷରୁ ଏକ୍ସଟ୍ରା ଯେତେ ବର୍ଷର ଏକ୍ସପିରିଏନ୍ସ ରହିଥିବ, ମୋଟ ଉପରେ 50 ନମ୍ବର ସେଇଥିରୁ ପାଇବେ, ଆଉ 50 ନମ୍ବର ରହିବ ଆପଣଙ୍କର ପଢ଼ିବା ଲେଖିବା, ଓଡ଼ିଆ ଭାଷା ପଢ଼ିବା ଆଉ ଲେଖିବାର ଗୋଟେ ପରୀକ୍ଷା ରହିବ, ସେଇଥିରେ ଆପଣଙ୍କୁ 50 ମାର୍କ ମିଳିବ। ଟୋଟାଲ୍ ଉପରେ ଏଠାରୁ ଆପଣ ପାଇବେ 100 ମାର୍କ ରହିବ। ଏବଂ ଏହାକୁ ଆପଣଙ୍କୁ ଆଟେଷ୍ଟ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ, ସବୁ ଡକୁମେଣ୍ଟ ସହିତ ତା'ର ଆପ୍ଲିକେସନ୍ ଫର୍ମକୁ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିବେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ଇଏ ରହୁଛି ସେ ଆପ୍ଲିକେସନ୍ ଫର୍ମ, ଏଇଠି ଫଟୋ ଲଗାଇକି ଏହାକୁ ଫିଲ୍ଅପ୍ କରିକି ଡିଟେଲ୍ସ ସେଣ୍ଡ କରିବାକୁ ପଡ଼ିବ। ଏବଂ ଏଥିପାଇଁ ଆପଣଙ୍କୁ ଡକୁମେଣ୍ଟସ୍ କ'ଣ କ'ଣ ସଂଯୋଗ କରିବାକୁ ପଡ଼ିବ, ନିଜର ସେଲ୍ଫ ଆଟେଷ୍ଟେଡ୍ 2 ପାସପୋର୍ଟ ସାଇଜ୍ ଫଟୋ ଦେବେ, ଏବଂ ଶିକ୍ଷାଗତ ଯୋଗ୍ୟତା ଯାହା ଅଛି ସବୁ ସେଲ୍ଫ ଆଟେଷ୍ଟେଡ୍ କରିବେ, ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ଆଣିବେ ଯେଉଁ ଶିକ୍ଷାନୁଷ୍ଠାନ ଆପଣ ପଢ଼ୁଥିଲେ, ତା'ପରେ ତହସିଲଦାର ସାର ରେସିଡ଼େନ୍ସିଆଲ ସାର୍ଟିଫିକେଟ୍ ଏବଂ କର୍ମ ନିୟୋଜନ ଅର୍ଥାତ୍ ସେଲ୍ଫ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ର SC ST ମାନଙ୍କ ପାଇଁ ରହିଛି, ଏବଂ 2 ଗେଜେଟେଡ଼୍ ଅଫିସରଙ୍କଠୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ, ଯେଉଁଟା ଚରିତ୍ର ସାର୍ଟିଫିକେଟ୍ କହୁଛନ୍ତି, ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଏହାର ଶେଷ ତାରିଖ କଥା ଯଦି କହିବି, 5-1-2019 ରହୁଛି ଆପଣଙ୍କର ଆବେଦନର ଶେଷ ତାରିଖ, ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଏବଂ ଆଡ୍ରେସ୍ଟି ରହିବ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଏହି ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ। ବାସ୍, ଏହି ଭିଡ଼ିଓରେ ଏତିକି ଇନଫର୍ମେସନ୍, ପୁଣି କିଛି ଏମିତି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି। ଏବଂ ଓଡ଼ିଶା ଜବ ଲୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି କିଛି ଅପଡ଼େଟ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।